ଦେଶରେ ଏପରି ଏକ ରହସ୍ୟମୟ ରାଜପଥ ରହିଛି, ଯାହା ମୃତ୍ୟୁ ରାସ୍ତା ଭାବେ ଜଣାଶୁଣା। ଦେଶ ବିଦେଶରେ ଅବସ୍ଥିତ ବିଭିନ୍ନ ରହସ୍ୟମୟ ସ୍ଥାନ ବିଷୟରେ ଆପଣ ଶୁଣିଥିବେ। ସେଠାକାର କାହାଣୀ ସେହି ସ୍ଥାନଠାରୁ ଅଧିକ ରହସ୍ୟମୟ ହୋଇଥାଏ। ଏପରି ଏକ ରହସ୍ୟମୟ ସ୍ଥାନ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ନିକଟରେ ଅବସ୍ଥିତ। ସେଠାକାର ଲୋକ ଦାବି କରନ୍ତି ଯେ ସେଠାକୁ ଯିବା ପରେ ଘଣ୍ଟାର କଣ୍ଟା ସ୍ୱୟଂଚାଳିତ ଭାବରେ ଓଲଟପାଲଟ ହୋଇଯାଏ। ଏପରିକି ସମୟ ମଧ୍ୟ ବଦଳିଯାଏ, ସମୟ ଆଗକୁ ପଳାଏ। 33 ନମ୍ବର ରାଜପଥ, ଯାହା ରାଞ୍ଚି ଜାମସେଦପୁର ସହରକୁ ପରସ୍ପର ସହ ଯୋଡ଼ିଥାଏ, ତାହାକୁ ମୃତ୍ୟୁର ରାଜପଥ ମଧ୍ୟ କୁହାଯାଏ। କାରଣ ଏହି ରାସ୍ତାରେ ପହଞ୍ଚିବା ମାତ୍ରେ ଯାନବାହନର ବେଗରେ ହଠାତ୍ ପରିବର୍ତ୍ତନ ଆସିଥାଏ। ଏହି ରାଜପଥରେ ତୈମାରା ଉପତ୍ୟକା ଅବସ୍ଥିତ ରହିଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଉପତ୍ୟକା ଅନେକ ଲୋକଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଇଛି। ରାଞ୍ଚିଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏହି 4 ଲେନ୍ ବିଶିଷ୍ଟ ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜତା ଭରି ରହିଛି, ଯେଉଁଠାରେ ସତେଜତା ଅନୁଭବ ହୋଇଥାଏ। ଅନେକ ପର୍ଯ୍ୟଟକ ଫଟୋ ଉଠାଇବା ପାଇଁ ଏଠାରେ ଅଟକି ଯାଇଥାନ୍ତି। ଲୋକେ ବିଶ୍ୱାସ କରନ୍ତି ଯେ ଜଣେ ମହିଳା ପ୍ରାୟତଃ ଏକ ଧଳା ଶାଢ଼ୀ ପିନ୍ଧି ବୁଲୁଥିବାର ଦେଖାଯାଏ। ମହିଳାଙ୍କୁ ରାସ୍ତା ମଝିରେ ବଞ୍ଚାଇବାକୁ ଯାଇ ଅନେକ ଲୋକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଦୁର୍ଘଟଣାକୁ ରୋକିବା ପାଇଁ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର ପୁରୋହିତ କହିଛନ୍ତି ଯେ ମା ନିଜେ ବେଳେବେଳେ ମହିଳା ରୂପରେ ରାସ୍ତାକୁ ଆସିଥାନ୍ତି। ଜଣେ ସ୍ଥାନୀୟ ଶିକ୍ଷକ ଦାବି କରନ୍ତି ଯେ ଏଠାରେ ବାୟୋମେଟ୍ରିକ୍ ଉପସ୍ଥାନ ନେବା ସମୟରେ ଏହା ବେଳେବେଳେ ଅନ୍ୟ ଦିନରେ ଆସିଯାଇଥାଏ। ଅନ୍ୟପଟେ କିଛି ଲୋକ କୁହନ୍ତି ଯେ ଏହି ଅଞ୍ଚଳ ଦେଇ କର୍କଟ ରେଖାଯାଇଛି, ଯେଉଁ କାରଣରୁ ଏପରି ସମସ୍ୟା ଉପୁଜିଥାଏ। ଧଳା ଶାଢ଼ୀ ପିନ୍ଧି ଜଣେ ମହିଳା ରାସ୍ତାରେ ବୁଲୁଥିବାର ଦାବିକୁ ଅନେକ ଲୋକ ଖଣ୍ଡନ କରିଛନ୍ତି। ଲୋକେ କହିଛନ୍ତି ଯେ ଯଦି ଏପରି ଅବସ୍ଥା ରହିଥାନ୍ତା, ତାହେଲେ ଏହି ସ୍ଥାନ ଭଲ ପର୍ଯ୍ୟଟନ ସ୍ଥଳ ଭାବରେ ବିକଶିତ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।